ଖାଲି ଭିଡ଼ିଓରେ ଖାଲି ଶୁଣିଲ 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 ସେପଟେ ସେ ଭାଇ ଯେମିତି କୁହନ୍ତି ଫାଇନାଲି ଫାଇନାଲି ଫାଇନାଲି। ନମସ୍ତେ ଓଡ଼ିଶା, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଉ ଡେରି ନକରି ଆଜି ମୁଁ ଏମିତି ଗୋଟେ ଦମ୍ପତିମାନେ ଭିତରେ କହିବାକୁ ଯାଉଛୁ, ଯେଉଁ ଭିଡ଼ ତ ଦେଖିଲେ ଲାଗେ ତ କମେଡ଼ି, କିନ୍ତୁ ସେ ବେଶୀ ଫ୍ୟାମିଲି ଡ୍ରାମା ପରି ଲାଗେ। ସମାଜରେ କେମିତି କଳହ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ କେମିତି ଝଗଡ଼ା ସୃଷ୍ଟି ହେବ, ସେଇ ବିଷୟରେ ଭିଡ଼ିଓଟି ହେଉଛି କଣ୍ଟେଣ୍ଟ କ୍ରିଏଟ୍ କରା। ଚାଲନ୍ତୁ ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ଶୁଣ, ଆଜି ରାତିରେ କ'ଣ ଖାଇବ? ଏଇଠି ଶୁଣୁଛ ବାଳ ବେଡ୍ରୁମ୍ରେ କିଏ ବସି ଏକ୍ସରସାଇଜ୍ କରେ ଶିଖଉଛ ଆମକୁ? ବାଳ ନା ଗୋଟେ ଧନ୍ଦା ଗୋଟେ ନବୀନ ଚଉଟ ତମେ ଭାଇଙ୍କର ଏଇ ଅବସ୍ଥା ଦେଖି ଲାଗୁଛି ଯେମିତି ବହୁତ ଟେକ୍ ପରେ ଯାଇକି ଏମାନେ ଭିଡ଼ିଓଟି ସୁଟିଂ କରିପାରୁଛନ୍ତି। ଆଉ ଦେଖୁନାହାନ୍ତି ତାଙ୍କର ଯେଉଁ ଆମର ମୁହଁଟା ଦେଖନ୍ତୁ, ଆଉ ତାଙ୍କ ଦେହଟା ଦେଖନ୍ତୁ କେତେ ଝାଳ ମାଳ ନେଇକି ମୁହଁରେ ଏକ୍ସପ୍ରେସନ୍ ଦେଖେଇକି। ଆଜି ରାତିରେ କ'ଣ ଖାଇବ? ଆଜି ରାତିରେ ରୁଟି, ଚିକେନ୍ କଷା ଆଉ ଡାଲ ଫ୍ରାଏକୁ ସାଲାଡ଼। ଭାଇଙ୍କର ଡାଇଲଗ୍ ଶୁଣିଲି ଦେଇ ମୋତେ ବିଜୟ ସାର୍ଙ୍କ କଥା ବହୁତ ମନେ ପଡ଼ୁଛି। ବିଜୟ ସାର୍ ଆମର ଯେମିତି ଡାଇଲଗ୍ ମାରୁଥିଲେ ଯେତେ ସେମିତି ଡାଇଲଗ୍ ମାରୁଛନ୍ତି, ଦେଖନ୍ତି କ୍ଲିପ୍ଟା ତାପରେ ଆପଣ ବୁଝିପାରିବେ। ଜୀବନଟା ବି ଗୋଟେ ଇଞ୍ଜିନ୍, ଆଉ ଏ ଇଞ୍ଜିନ୍ଟାକୁ ଠିକ୍ ଭାବରେ ଚଲାଇବା ପାଇଁ ବେଳେବେଳେ ସ୍ପେୟାର ପାର୍ଟସର ଦରକାର ହୁଏ, ଆଉ ସେଇ ସ୍ପେୟାର ପାର୍ଟସ୍ ହେଲା ରୁଟି, ଚିକେନ୍ କଷା ଆଉ ଡାଲ ଫ୍ରାଏକୁ ସାଲାଡ଼। କୋଉଠି ଅଛ? ଆରେ ଅଫିସରେ ଅଛି। ତମେ ଜଲ୍ଦି ଘରକୁ ଆସ। କ'ଣ ହେଇଛି? ଆସିଲ ଘରକୁ, କ'ଣ ପ୍ରୋବ୍ଲେମ ହେଲା କି? ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି, ପ୍ଲିଜ୍ ତମେ ଜଲ୍ଦି ଆସ। ହଉ ରଖ, ମୁଁ ଆସୁଛି। ସକାଳୁ ସେମିତି ହଉଛି, ଜଳୁନି, ଫ୍ୟୁଜ୍ ହେଇଯାଇଥିବ ବୋଧେ ନା? ଲଜିଙ୍କ ରଥି ମା ଭଉଣୀ ପୁରା ଏ କରିଦେଇଥିଲେ, ମା ଗୋଟେ କାମ କଲନି, ଡାଇରେକ୍ଟ ଛାତ ଉପରେ ଆସିକି ଡେଇଁ ପଡ଼ିଥାନ୍ତ, ଡାଇରେକ୍ଟ ପଚାରିଦେଇଥାନ୍ତ କହୁଛୁ କି କ'ଣ ହେଲା କ'ଣ ନାହିଁ, ନିଜ ସ୍ତ୍ରୀ ପଚାରିଦେଇଥାନ୍ତ। ଆଉ ଏକ ଦ୍ୱିତୀୟ କଥା ହେଉଛି, ସେନେପ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏରୋପ୍ଲେନ୍ରେ କିଏ ଆଜି ଅଫିସ୍ ଯିବା ଆସିବା କରୁଛି, ମାଆ ଏତେ ପଇସା ହେଇଗଲା ଆମେ ଓଡ଼ିଶା ଲୋକ ପାଖରେ। ହଉ ଭାଇ ଠିକ୍ ଅଛି, ଆମେ ଥାଇଛେ, ଆମେ ତ ଗରିବ ଲୋକ, ଆମେ ଏମିତି ଦେଖିକି ଆମେ ଏନ୍ଜୟ କରିବୁ, ଆମେ ଆତ୍ମ କ'ଣ ଥାଏ। ଏପଟେ ନାନୀଙ୍କର ଆକ୍ଟିଂ ଦେଖିକି ବାଳ ଦୁନିଆ ଥରେ ମିଶାଉଛି। ଆରେ ଲାଇଟ୍ର ତ ଆଗରେ ଜଳିକି ଅଛି, ତମେ କେଉଁ ସୁଇଂସ ମାରିଲ କ'ଣ ଥିଲା ଆମେ ଜାଣିବୁ କେମିତି? ଦେଖୁ ମାତ୍ର ବୋଲ୍ଡର ପାଖରେ ଦେଖୁଛି, ଦେଖୁ ଯେ ମାରିବି କ'ଣ ତା ଲାଇଟ୍ଟା କ'ଣ ଅଫ୍ ହଁ ଇଞ୍ଜିନ୍ ନା ଖରାପ ହେଇନି ଇଞ୍ଜିନ୍। ନନ୍ଦିନୀ ବାଉଁଶ ପତ୍ର ସରୁ ସରୁ ବାଉଁଶ ପତ୍ର ସରୁ ରସିଙ୍ଗ ତୁ ଯୁଆଡ଼େ ଜାଣିଥା ଯାଉଥା ଓଲଟିକି ଆଇକି ଆସିକି ମୋତେ ଭଲ ପାଏ। ଆରେ ଆରେ କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଏଇ ଗୋଟେ ଧୋକା ଗୀତ ଦେଖିଲି ତ କାନ୍ଦୁ ଲାଗିଲା। ଆଚ୍ଛା କହିଲ, ତମେ କେବେ ଧୋକା ଖାଇଛ?
ନାନି ତମେ ଏମିତି ଆକ୍ଟିଂ କରନି ପ୍ଲିଜ୍, ଆମକୁ ବହୁତ କାନ୍ଦ ଲାଗୁଛି, ପ୍ଲିଜ୍ ଏମିତି ଆକ୍ଟିଂ କରନି, ଏଇଟା ଫାଟିଯିବ ମୋର, ତମେ ଆକ୍ଟିଂ ଜମାରୁ କରନି ପ୍ଲିଜ୍। ଆପଣଙ୍କ ମୋ ଭିଡ଼ିଓ କ୍ଲାରିଟି ବହୁତ ଲୋ ଦେଖାଯାଉଛି, ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା ଆଜ୍ଞା, ସେମିତି ଗ୍ୟାଜେଟ୍ ବି ନାହିଁ ଗୋଟେ ଭିଡ଼ିଓ ବନେଇବାର, ମୋ ସାଧାରଣ ନର୍ମାଲ ମୋବାଇଲ ଗୋଟେ ଭିଡ଼ିଓ ବନାଉଛୁ, ଏବଂ ଅଡ଼ିଓ କ୍ଲାରିଟି ଟିକେ ଶୁଣା ଯାଇନଥିବ, ଗୋଟେ ଭଙ୍ଗା ଇୟରଫୋନ ଧରିକି ଗୋଟେ ଭିଡ଼ିଓ ବନାଉଛି। ଆଉ ଆପଣ ମୋ କଣ୍ଟେଣ୍ଟ ଦେଖନ୍ତୁ, ଯଦି କଣ୍ଟେଣ୍ଟ ଭଲ ହେଲା ତାହେଲେ କମେଣ୍ଟ ଜଣେଇବେ, ନହେଲେ ନାହିଁ କ'ଣ ଗୋଟେ ଯୋଗାଡ଼ କରିବା, ଗରିବ ଲୋକ ଆଜ୍ଞା କ'ଣ କରିବା, ଛାଡ଼ନ୍ତୁ ସେସବୁ କଥା। ଭିଡ଼ିଓଟି ମୋର କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କିପ୍ ସପୋର୍ଟିଂ ଭାଇ, ଟିକେ ସପୋର୍ଟ କରିଦିଅ ଭାଇ, ଆଉ କିଛି ଚାହୁଁନି, ନମସ୍କାର, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।